ଜୟ ଜଗନ୍ନାଥ। ଗୋଟେ କଥା କହିବି, ଆଜିକାଲି ସମସ୍ତେ କହୁଛନ୍ତି ବାହାଘର ପରେ ଝିଅକୁ କାହାର ସପୋର୍ଟ ମିଳୁ ନ ମିଳୁ, ସ୍ୱାମୀର ସପୋର୍ଟ ମିଳିବା ନିହାତି ଦରକାର। କିନ୍ତୁ ମୋ ମତରେ ସ୍ୱାମୀ ସହ ସ୍ୱାମୀର ପରିବାରର ବି ସପୋର୍ଟ ନିହାତି ଦରକାର। କାହିଁକିନା ଆମେ ଖାଲି ସ୍ୱାମୀକୁ ନେଇକି ପରିବାର ଗଢ଼ିବାନି, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ବି ଆମେ ଫ୍ୟାମିଲି ଗଢ଼ିବା। ତ ସ୍ୱାମୀର ଯେତିକି ସପୋର୍ଟ ଇମ୍ପୋର୍ଟାଣ୍ଟ, ସେତିକି ତାଙ୍କ ଫ୍ୟାମିଲି ମେମ୍ବରର ବି ସପୋର୍ଟ ଇମ୍ପୋର୍ଟାଣ୍ଟ। ଯେଉଁଟା ଏଇଟା ବୁଝନ୍ତିନି, ନିଜ ସ୍ୱାର୍ଥ ହାସଲ କରିବା ପାଇଁକା କେବଳ ସ୍ୱାମୀକୁ ହାତେଇକି ଭାଇ ରଖନ୍ତି। କିନ୍ତୁ ଯାହାକୁ ମାନେ ଯାହା ପାଇଁ ପରିବାର ଇମ୍ପୋର୍ଟାଣ୍ଟ, ସେ ସବୁବେଳ ପାଇଁ ଚେଷ୍ଟା କରେ ଯେମିତି ପରିବାରର ଇମ୍ପୋର୍ଟାନ୍ସ ବି ଆମକୁ ମିଳିବା ଦରକାର, ସେମାନେ ଆମକୁ ବୁଝିବା ଦରକାର, ଆମ ସହିତ ଖାପ ଖୁଆଇ ସେମାନେ ଚଳିପାରୁଥିବା ଦରକାର, ଆମେ ତାଙ୍କ ସହିତ ଖାପ ଖୁଆଇ ଚଳିପାରୁଥିବା ଦରକାର। ଏଇଟା ହେଉଛି ବୋହୂର କର୍ତ୍ତବ୍ୟ। ଏଇଟା ଆମେ କରୁଛୁ ବୋଲିକା କହୁନୁ, କିନ୍ତୁ ଏଇଟା କରିବା ନିହାତି ଦରକାର। ତ ଯେଉଁମାନେ ଭାବୁଛନ୍ତି ଖାଲି ସ୍ୱାମୀକୁ ନେଇକି ପରିବାର ଚଳେଇ ହେଇଯିବ, ଭୁଲ ଭାବୁଛନ୍ତି। ଆଉ ଯେଉଁମାନେ ମୋ ସହିତ ସହମତ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।